ଏ ବର୍ଷାରେ ଓଦା ହେଇକିନା ଶାଗ ତୋଳାର ନିଶା। ଜୟ ଶ୍ରୀ ଜଗନ୍ନାଥ। ମୁଁ ନନ୍ଦିନୀ ସ୍ୱାଗତ କରିଛି ମୋର ମିନି ବ୍ଲଗକୁ। ତ ମୋର ଆଉ ଗୋଟେ ନୂଆ ରୂପ ମାନେ ବର୍ଷା ହଉଥିଲା ତ ସେଥିଲାଗି ଏତିକି ସବୁ ଆଉ। ତ ଆଜି ମୁଁ ଯାଉଥିଲି ମୋ ମମି ସାଙ୍ଗରେ ଶାଗ ତୋଳିବା ଲାଗି। ମାନେ ଶାଗ ବର୍ଷାରେ ମାନେ ଗୋଟେ ନିଶା ଲାଗିଯାଇଛି ଶାଗ ତୋଳିବାର ନିଶା ଆଉ। ମାନେ ଘରେ ବସିଥିଲେ ତ ବର୍ଷାରେ କେହି ବାହାରକୁ ବି ବାହାରି ପାରୁନାହାନ୍ତି। ତ ଭାଇ କହିଲେ ଚାଲ ଯିବା, ମାନେ ବସି ବସି ଘରର ଭଲ ଲାଗୁନି ତ ଯିବା ଶାଗ ତୋଳିକି ଆଣିବା। ମତେ ତ ଏଠି କୋଉଠି ଶାଗ ଦେଖାହଉନି, ସବୁଆଡେ ଖାଲି ବର୍ଷା ପାଣି ହିଁ ଦେଖାହଉଛି ଏ ବିଲରେ। ଆଉ ସେମାନଙ୍କୁ ତାଙ୍କର ଶାଗ ଦେଖାହଉଛି, ସେ ତାଙ୍କର ତୋଳୁଛନ୍ତି ଆଉ। ଆରେ ବାପରେ, ନଈ ବନ୍ଧ ଗଡାଣି ପୁରା ଗଲାଣି। ଏ କଣ ହେଇଛି ଯେ ଖସିବ ସିଧା ଉପରକୁ ଏକାଥରେ କଣ ନାଇଁ, ଖସି ଆସି ପୁରା ସିଧା ପଳେଇବ। ତଳି ଗଛ ଗୁରା କେଡେ କେଡେ ହେଇଯାଇଥିଲା, ଏ ବର୍ଷା ପାଣିରେ ବୁଡିକି ମାନେ ଅଧେ ସବୁ ନଷ୍ଟ ହେଇଗଲାଣି। ତାପରେ ଆମେ ସବୁ ଆସିଥିଲୁ ଏଠି ଶାଗ ତୋଳିବା ଲାଗି, ସିଏ ତାଙ୍କ 2 ଜଣ ତୋଳୁଛନ୍ତି। ତାପରେ ମତେ ତ କୋଉଠି ଦେଖା ଯାଉନଥିଲା କି, ସେଠୁ ମୁଁ ଗୋଟେ ମୁଣ୍ଡରେ ଜରି ପୁରେଇ ଦେଇକିନା ଗୋଟେ ଛତାଟା ଧରିଥିଲି। ତ ମୁଁ ମୋର ବିଲ ସାରା ଏନି ବୁଲି ଆଉ। ତାର ସେ ତାଙ୍କର ହେଇଗଲା ସେତିକି, ତାପରେ ଆମର ବି ହେଇଗଲା ଏତିକି। ଯାହା ହଉ ଯେତିକି ତ ମିଳିଲା ଆଉ, ତାର ନେଇକି ଘରକୁ ଆଉ।